ହାଏ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆଜି ବନେଇଛି ଭେଜ୍ ବିରିୟାନୀ। ପ୍ରଥମେ ପରିବା ଆଉ ପନିରକୁ ଭଲ ଭାବରେ ଛାଣି ନେବେ। ତାପରେ ମେରୁନ୍ କଲର୍ ପିଆଜକୁ ଭାଜି ନେବେ। ଆମର ଭାତ ବସିଛି, ସୋୟାବିନ୍ ବଡ଼ି ବତୁରା ହେଇଛି ଆଉ ମସଲା ବି ବଟା ହେଇଛି। ପ୍ରଥମେ ଗୋଟା ମସଲା ଆଉ ପିଆଜକୁ ଭଲ ଭାବରେ ଭାଜି ନେବେ। ସେଥିରେ ବଟା ମସଲାକୁ ପକାଇକି ଭଲ ଭାବରେ କଷିବେ। କଷି ହେଲା ପରେ ସେଥିରେ ଆମେ ମସଲା ଆଡ଼୍ କରିବା। ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇକି ଭଲ ଭାବରେ କଷି ନେବା। ଭଲସେ କଷି ହେଲା ପରେ ସେଥିରେ ଆମେ ସୋୟାବିନ୍ ବଡ଼ି ଆଉ ପରିବା ବି ଆଡ଼୍ କରିବା। ତାକୁ ଭଲ ଭାବରେ କଷିବା ଘୋଡ଼େଇକି ସିଝିବା ଯାଏଁ। ଏବେ ହେଇଗଲା ଆମର ମସଲା ରେଡ଼ି। ତାପରେ ଆମେ ଦମ୍ ଦେବା ପାଇଁ କରିବା। ଆଗ ଗୋଟେ ପାତ୍ରରେ ଘିଅ ଅଳ୍ପ ନେବା। ସେଥିରେ ଆଗେ ଆମେ ମସଲା ପକାଇଦେବା। ସବୁ ପ୍ରଥମେ ତଳ ଲେୟାରରେ ମସଲା ଦେବା। ମସଲା ଦେଇ ସାରିଲା ପରେ ସେ ତା ଉପରେ ରାଇସ୍ ଦେବା। ରାଇସ୍ ଦେଲା ପରେ ତାପରେ ପିଆଜ ଆଉ ପୁଦିନା ପତ୍ର ଦେବା। ତା ଉପରେ ପୁଣି ଆମେ ମସଲା ଦେଇଦେବା, ଯାହା ସବୁ ଥିବ। ତାପରେ ଆମେ ଭାତ ଦେଇଦେବା। ତା ଉପରେ ଆମେ ପକାଇବା କେଉଡ଼ା ୱାଟର୍। ଅଳ୍ପ ପକାଇବେ, ବେଶୀ ପକାଇଲେ ସ୍ୱାଦ ଖରାପ ହେଇଥାଇପାରେ। ଅଳ୍ପକେ ପକାଇବେ। ତାପରେ ଆମେ ପକାଇବା ଅତର, ମିନ୍ ସେଣ୍ଟ। ସେ ବି ଅଳ୍ପ ପକାଇବେ। ବେଶୀ ପକାଇଲେ ପିତା ଲାଗିପାରେ, ବେଶୀ ପକାଇବେନି। ତାପରେ ଆମେ ଦେବା ଦୁର୍ଗା ଘିଅ। ଅଳ୍ପକେ ପକାଇବେ ତା ଉପରେ। ଅଳ୍ପକେ ଦୁର୍ଗା ଘିଅ ଆଡ଼୍ କରିବେ, ବେଶୀ କରିବେନି। ବେଶୀ କଲେ ହୁଏତ ବିରିୟାନୀ ବେଶୀ ଘିଅ ଘିଅ ଲାଗିପାରେ। ଅଳ୍ପ ଆଡ଼୍ କରିବେ। ତାପରେ ଆମେ ପକାଇବା କଲର୍। ରେଡ଼୍ କଲର୍ ମୁଁ ନେଇଛି, ଆପଣ ଚାହିଁଲେ ଯେଉଁ କଲର୍ ନେଇପାରିବେ। ଏବେ ହେଇଗଲା ଆମ ବିରିୟାନୀ ରେଡ଼ି। କେମିତି ଲାଗିଲା ଆପଣ?